ରାଜ୍ୟରେ ତୃତୀୟ ଲହର ଏବେ ତଳମୁହାଁ। ସଂକ୍ରମଣ ପିକ୍ରେ ପହଞ୍ଚିବା ପରେ ବର୍ତ୍ତମାନ ଦୈନିକ ସଂକ୍ରମଣ କମୁଥିବା ଦେଖିବାକୁ ମିଳୁଛି। ବିଗତ ଚାରି ଦିନର କରୋନା ଗ୍ରାଫକୁ ଦେଖିଲେ ଲଗାତାର ଭାବେ ସଂକ୍ରମଣ ହାର କମୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସଂକ୍ରମଣ ଏହି ଧାରା ଆଗକୁ ଆହୁରି କମି କମି ଯିବା ଦରକାର ହେଲେ ମାର୍ଚ୍ଚ ମାସ ବେଳକୁ ଆଉ ମାସ୍କ ଦରକାର ପଡ଼ିବ ନାହିଁ ବୋଲି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ମତ ଦେଇଛନ୍ତି। ଏମିତିକି ସ୍କୁଲ ଖୋଲିବା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ତୃତୀୟ ଲହର ଏବେ ତଳମୁହାଁ। ସଂକ୍ରମଣ ପିକ୍ରେ ପହଞ୍ଚିବା ପରେ ବର୍ତ୍ତମାନ ଦୈନିକ ସଂକ୍ରମଣ କମୁଥିବା ଦେଖିବାକୁ ମିଳିଛି। ବିଗତ ଚାରି ଦିନର କରୋନା ଗ୍ରାଫକୁ ଦେଖିଲେ ଲଗାତାର ଭାବେ ସଂକ୍ରମଣ ହାର କମୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସଂକ୍ରମଣର ଏହି ଧାରା ଆଗକୁ ଆହୁରି କମି କମିଯିବ ଦରକାର ହେଲେ ମାର୍ଚ୍ଚ ମାସ ବେଳକୁ ଆଉ ମାସ୍କ ଦରକାର ପଡ଼ିନପାରେ ବୋଲି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ମତ ପ୍ରକାଶ କରିଛନ୍ତି। ଏମିତିକି ସ୍କୁଲ ଖୋଲିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଯେହେତୁ ତୃତୀୟ ଲହର ଏବେ ତଳମୁହାଁ ସ୍ତରକୁ ଗତି କରୁଛି, ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗୁଛି ଏବଂ ଲଗାତାର ଯଦି ଚାରିଦିନର କରୋନା ଗ୍ରାଫକୁ ଆମେ ଦେଖିବା ତେବେ ଲଗାତାର ଭାବେ ସଂକ୍ରମଣ ହାର କମୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଯେଉଁଭଳି ଭାବରେ ଲଗାତାର ବର୍ତ୍ତମାନ କରୋନା ସଂକ୍ରମଣର ହାର ଧୀରେ ଧୀରେ କମିବାରେ ଲାଗିଛି, ଆଉ ସବୁଠୁ ବଡ଼ କଥା ହେଉଛି ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର ମଧ୍ୟ ମତ ପ୍ରକାଶ କରିଛନ୍ତି ଯେ ହୁଏତ ମାର୍ଚ୍ଚ ମାସ ବେଳକୁ ଆମକୁ ଆଉ ମାସ୍କ ପିନ୍ଧିବାକୁ ପଡ଼ିନପାରେ, ଏବଂ ଆଉ ଗୋଟିଏ ବଡ଼ କଥା ସେ କହିଛନ୍ତି ଯେ ସ୍କୁଲ ଖୋଲିବାର ଯେଉଁ ନିଷ୍ପତ୍ତି ତା ଉପରେ ମଧ୍ୟ ସେ ଗୁରୁତ୍ୱ ପ୍ରକାଶ କରିଛନ୍ତି। ନିହାତି ଭାବରେ ମୁଁ ଦେଖିଲି ଆପଣ ଯୋଉ କଥା କହିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର ଯୋଉ ICMR ର ଗୋଟିଏ ଷ୍ଟଡି ଏବଂ ତା ସହିତ WHO ର ଗୋଟିଏ ଷ୍ଟଡି କିଛି ଗବେଷଣାକୁ ନେଇକି ସେ କାଲି ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ସେ କହିଲେ ଯେ ଯେମିତି ପାଞ୍ଚ ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ନୁହଁ, ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଆସିଛି, ସେମିତି ଯଦି ବର୍ତ୍ତମାନ ଯୋଉ ଦୈନିକ ସଂକ୍ରମଣରେ କିଛିଟା ହ୍ରାସ ଦେଖିବାକୁ ମିଳୁଛି, ଅର୍ଥାତ୍ ଗତକାଲି ଆମେ ଦେଖିଥିଲେ 9-10 ହଜାରରୁ ତଳକୁ ସଂକ୍ରମଣ ଯାଇଥିଲା ଏବଂ ତା ପୂର୍ବଦିନ ଦେଖିଥିଲେ ମାନେ 11 ହଜାରରୁ ତଳକୁ ଯାଇ 10 ହଜାର ସଂକ୍ରମଣ ରହିଥିଲା, 10 ହଜାର ଆଉ କିଛି ସଂକ୍ରମଣ ଆସିଥିଲା, ସେମିତି ଯଦି ଏଇ ଏଇ ଟ୍ରେଣ୍ଡ ଆଉ 2-3 ଦିନ ବା ଆଉ 2-4 ଦିନ କିଛି ଦିନ ଲାଗି ରହେ, 10 ହଜାର ତଳକୁ ସଂକ୍ରମଣ ଖସେ, ତେବେ ନିହାତି ଭାବରେ ଆମେ ଆଶା କରିବା ଆଉ କିଛି ଦିନ ପରେ ସଂକ୍ରମଣ ଡାଉନୱାର୍ଡ ହବ ଏବଂ ଯୋଉ ପ୍ୟାଣ୍ଡେମିକ ଏଣ୍ଡେମିକ ଆଡକୁ ଗତି କରିବ। ତେଣୁ ଯଦି ଏଇଭଳି ଭାବେ ଟ୍ରେଣ୍ଡ ଚାଲେ ଏବଂ ଏଇ ଯୋଉ ଓମିକ୍ରନ ଭେରିଏଣ୍ଟ ଆଉ କୌଣସି ଭେରିଏଣ୍ଟରେ ପରିଣତ ନ ହୁଏ ବା ତାର ମ୍ୟୁଟେସନ ନ ହୁଏ, ତେବେ ନିଶ୍ଚିତ ଭାବରେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ଆଡକୁ ଏଣ୍ଡେମିକ ହେଇଯାଇଥିବ ସମ୍ପୂର୍ଣ୍ଣ ଭାବରେ ଏବଂ ସେତେବେଳକୁ ଆଉ ମାସ୍କର ଆବଶ୍ୟକତା ପଡ଼ିନପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଯାହା ଆକଳନ କରୁଛନ୍ତି। କିନ୍ତୁ ଯଦି ମ୍ୟୁଟେସନ ବଦଳିକି ହେଇକି ଆଉ କୌଣସି ଭେରିଏଣ୍ଟ ଆସେ ଏବଂ ସେଇ ଭେରିଏଣ୍ଟ ଓମିକ୍ରନ ଠୁ ଅଧିକ ମାରାତ୍ମକ ବା ଅଧିକ ଗୁରୁତର କରିବାର ସମ୍ଭାବନା ରୁହେ, ତେବେ ସେଇ ମାସ୍କ ପୁଣି ଥରେ ଆମକୁ ପିନ୍ଧିବା ପାଇଁ ପଡିବ ବୋଲି ମଧ୍ୟ ସେ ଆକଳନ କରିଛନ୍ତି। ତେଣୁ ଏଠି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନୁହେଁ ଯେ ଆମେ ମାସ୍କ ପିନ୍ଧିବା ବା ମାସ୍କ ପିନ୍ଧିବା ନାହିଁ। ତେଣୁ ବର୍ତ୍ତମାନ ବି ସମସ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଆମକୁ ଏବେ ମାସ୍କ ପିନ୍ଧିବା ପାଇଁ ପଡିବ, ଭବିଷ୍ୟତରେ ସ୍ଥିତି ପରିସ୍ଥିତିକୁ ଦେଖିକି ସେତେବେଳେ ବିଚାର କରାଯିବ, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଗବେଷକ ଯୋଉମାନେ ଅଛନ୍ତି ସେମାନେ ବିଚାର କରିବେ ଯେ ମାସ୍କ ଆମେ ପିନ୍ଧିବା ବା ମାସ୍କ ପିନ୍ଧିବା ନାହିଁ। ନିଶ୍ଚିତ ଭାବରେ ପ୍ରଦୀପ୍ତ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଯେ ଭବିଷ୍ୟତରେ ହିଁ ଆମକୁ ଜଣାପଡ଼ିବ ଯେ ପ୍ରକୃତରେ ଆମେ ମାସ୍କ ପରିଧାନ କରିବା ବା ନାହିଁ, ସେ ଉପରେ ଚିନ୍ତା ପ୍ରକଟ କରିବା, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।